ନମସ୍କାର ଦର୍ଶକ ବନ୍ଧୁ, ମାୟା ଓ ମମତା ଓଡ଼ିଆ ସିରିଏଲ ଦେଖିବାକୁ ପାଇବେ। ମୁନମୁନଙ୍କର ଘର ମାଲିକାଣୀ ଯେତେବେଳେ ଘର ଭଡ଼ା ଟଙ୍କା ନେବା ପାଇଁ ଆସୁଛନ୍ତି, ସେତେବେଳେ ମମତା କହୁଛନ୍ତି, ଆପଣ ତ 4 ଦିନ ପରେ ଆସିବା କଥା, ତାହେଲେ ଆଜି ଆପଣ କ'ଣ ପାଇଁ ଆସିଛନ୍ତି? ଆଉ ତାପରେ ଘର ମାଲିକାଣୀ କହୁଛନ୍ତି, ତମେମାନେ ଯଦି ଘର ଭଡ଼ା ଟଙ୍କା ନ ଦେଇ ରାତାରାତି କୁଆଡ଼େ ଫେରାର ହେଇଯିବ, ସେଥିପାଇଁ ମୁଁ ତୁମକୁ ଦେଖା କରିବାକୁ ଆସିଥିଲି। ଘର ମାଲିକାଣୀଙ୍କ ପାଖରୁ ଏମିତି କଥା ଶୁଣିବା ପରେ ପଲ୍ଲବୀ ଘର ମାଲିକାଣୀକୁ କହୁଛନ୍ତି, ଆପଣ ଚୁପ୍ ରୁହନ୍ତୁ, ଆଉ ପଦେ ବି କିଛି କହିଲେ ମୁଁ ଆପଣଙ୍କୁ ଏ ଘରୁ ଧକ୍କା ମାରି ବାହାର କରିଦେବି। ପଲ୍ଲବୀଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଘର ମାଲିକାଣୀ ପଲ୍ଲବୀଙ୍କୁ କହୁଛନ୍ତି, ତୁ ମୋ ଘରୁ ମୋତେ ବାହାର କରିବୁ? ରହ, ଦେଖ ମୁଁ ଏବେ କେମିତି ମୋ ଘରୁ ତୋତେ ବାହାର କରୁଛି। ଏମିତି କହିକି ଘର ମାଲିକାଣୀ ଯେତେବେଳେ ପଲ୍ଲବୀଙ୍କୁ ଟାଣି ଟାଣି ଘର ବାହାରକୁ ନେଇଯାଉଥିବେ, ସେତେବେଳେ ସମସ୍ତେ ଘର ମାଲିକାଣୀକୁ ଅଟକାଉଛନ୍ତି। ଆଉ ତାପରେ ମମତା ଘର ମାଲିକାଣୀକୁ କହୁଛନ୍ତି, ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ପଲ୍ଲବୀକୁ କ୍ଷମା କରିଦିଅନ୍ତୁ। ସିଏ ଏବେ ପ୍ରେଗନେଣ୍ଟ ଅଛି। ଆପଣ ଯଦି ତାକୁ ଘରୁ ବାହାର କରିଦେବେ, ତାହେଲେ ଏବେ ସେ କୋଉଠି ରହିବ? ଆଉ ତାପରେ ଘର ମାଲିକାଣୀ କହୁଛନ୍ତି, ଠିକ୍ ଅଛି, ଏବେ ମୁଁ ତାକୁ ଛାଡ଼ି ଦେଉଛି, କିନ୍ତୁ ହଁ, 4 ଦିନ ପରେ ମୁଁ ଘର ଭଡ଼ା ଟଙ୍କା ନେବାକୁ ଆସିବି। ସେତେବେଳେ ଯଦି ତମେ ଟଙ୍କା ନ ଦେବ, ତାହେଲେ ମୁଁ ସମସ୍ତଙ୍କୁ ଘରୁ ବାହାର କରିଦେବି। ଏମିତି କହିକି ଘର ମାଲିକାଣୀ ସେଠାରୁ ଚାଲି ଯାଉଛନ୍ତି। ଆଉ ତାପରେ ପଲ୍ଲବୀ ଏକୁଟିଆ ବସି ଭାବୁଛନ୍ତି ଯେ ଘର ଭଡ଼ା ଟଙ୍କା କେମିତି ଦେବେ। ଆଉ ତାପରେ ପଲ୍ଲବୀଙ୍କର ମନେ ପଡ଼ୁଛି ମନ୍ଦିରରେ ଦେଖା ହେଇଥିବା ଲୋକଟି ତାଙ୍କୁ ଯେଉଁ ଜବ୍ ବିଷୟରେ କହୁଥିଲା। ଆଉ ତାପରେ ପଲ୍ଲବୀ ତାର ଭିଜିଟିଂ କାର୍ଡ଼କୁ ଆଣି ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ପଲ୍ଲବୀ ଏବେ କ'ଣ ଜବ୍ କରିକିରି ଘର ଭଡ଼ା ଟଙ୍କା ଶୁଝିବେ କି?